ଦେଖନ୍ତୁ, ଇଣ୍ଡିଆନ ନାଭି ତରଫରୁ ଗୋଟେ ବହୁତ ହି ଭଲ ଭ୍ୟାକେନ୍ସିଜ୍ ଆସିଛି, ଯାହାକୁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ସେୟାର କରିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋର ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମି ତରଫରୁ, ତ ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, PDF ନୋଟ୍ସ ମିଳିବ, ଆପଣମାନେ ASO ପାଇଁ ହେଉ କିମ୍ବା SSC CGL ପାଇଁ ହେଉ ପ୍ରିପାରେସନ୍ କରିପାରିବି। ଜଏନ୍ ମାଇ ଫ୍ରି ଲାଇଭ୍ କ୍ଲାସେସ୍, 11ଟା ବେଳେ ରହୁଛି, 3ଟା ବେଳେ ରହୁଛି। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯେଉଁଟା ଆପଣଙ୍କର ରହିଛି ଇଣ୍ଡିଆନ ନାଭି ତରଫରୁ। ତ ଗୋଟେ ବହୁତ ହି ଜବରଦସ୍ତ ଭ୍ୟାକେନ୍ସି, ସିଏ ଦେଖିବା କ'ଣ ରହିଛି ଆର ପୁରା ଡିଟେଲ ଇନଫର୍ମେସନ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି 100% ଚ୍ୟାନେଲକୁ ସେୟାର, ଆଉ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି କିଛି ବି ଅପଡ଼େଟ୍ କରିବି ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଇଣ୍ଡିଆନ ନେଭି ତରଫରୁ ରହୁଛି, ଏଠି ଦୁଇଟା ପୋଷ୍ଟ ପାଇଁ ରହିଛି, ଗୋଟେ ରହୁଛି AA ମାନେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ପାଇଁ ରହୁଛି, ନେକ୍ସଟ ରହୁଛି SSR ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ ପାଇଁ ରହୁଛି। ତ ଏଠି ଯେଉଁ ରହିଛି AA ପାଇଁ 500 ଭ୍ୟାକେନ୍ସିସ୍, ଏଠି SSR ପାଇଁ ରହିଛି 2000 ଭ୍ୟାକେନ୍ସିସ୍। ତ ସର୍ବମୋଟ 2500 ଭ୍ୟାକେନ୍ସିସ୍ ଏଠି ଆପଣଙ୍କର ରହୁଛି। ଏଜୁକେସନାଲ କ୍ୱାଲିଫିକେସନ ଯଦି ଆପଣମାନେ ଫାର୍ଷ୍ଟ ଡିସ୍କସନ କରିବା, ଦେଖନ୍ତୁ AA ପାଇଁ ଆପଣଙ୍କର ରହିଛି 10th ପ୍ଲସ୍ ଟୁ ଆପଣମାନେ ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର 60% କିମ୍ବା ମୋର ମିନିମମ ଆପଣମାନଙ୍କୁ 60% ମାର୍କ ରଖିଥିବା ପାଇଁ ପଡ଼ିବ। ମ୍ୟାଥ୍ସ, ଫିଜିକ୍ସ ଆଣ୍ଡ ଆଟଲିଷ୍ଟ ୱାନ୍ ଅଫ୍ ଦି ସବଜେକ୍ଟ, କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ, ଏସବୁ ଆପଣମାନେ ରଖିଥିବା ଦରକାର। ତ ମତଲବ ଆପଣମାନେ କହିବାକୁ ଗଲେ ଆପଣମାନେ ପ୍ଲସ୍ ଟୁ ସାଇନ୍ସ ପାସ୍ କରିଥିବା ଦରକାର, 10th ପ୍ଲସ୍ ଟୁ ସାଇନ୍ସ। ଏଜୁକେସନାଲ କ୍ୱାଲିଫିକେସନ ରହୁଛି ଆପଣଙ୍କର କ'ଣ AA ପାଇଁ, ସେମିତି SSR ପାଇଁ ଆପଣମାନେ 10th ପ୍ଲସ୍ ଟୁ ପାସ୍ କରିଥିବା ଦରକାର, ଫିଜିକ୍ସ ମ୍ୟାଥ୍ ଏସବୁ ରଖିକି ପାସ୍ କରିଥିବା ଦରକାର, ବାୟୋଲୋଜି ହଉ କିମ୍ବା କମ୍ପ୍ୟୁଟର ହଉ ସବଜେକ୍ଟ ହଉ, କେମିଷ୍ଟ୍ରି ହଉ, ଏସବୁ ସବଜେକ୍ଟ ଆପଣମାନେ ରଖିଥିବା ଦରକାର। ଏଜ୍ ଲିମିଟ୍ ବହୁତ ହି କମ୍ ଅଛି, 1 ଅଗଷ୍ଟ 2002 ରୁ 31 ଜୁଲାଇ 2005 ଭିତରେ ଯଦି ଆପଣମାନେ ଜଏନ୍ କରୁଛନ୍ତି, ମତଲବ ଇୟାର ଭିତରେ ଯଦି ଆପଣଙ୍କର ବର୍ଥଡେ ଅଛି, ତ ତାହେଲେ ଆପଣମାନେ ଯାଇକି ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବର୍ଥଡେ 1 ଅଗଷ୍ଟ 2002 ରୁ 31 ଜୁଲାଇ 2005 ଭିତରେ ଜନ୍ମଗ୍ରହଣ କରିଛନ୍ତି, ଦେନ୍ ୟୁ ମେ ବି ଏଲିଜିବୁଲ ଫର ଦିସ୍ ପୋଷ୍ଟ। ପେ ଆଣ୍ଡ ଆଲାଉସେନ୍ସ ଦେଖନ୍ତୁ, 14,600 ଟଙ୍କା ରହିଛି ପର୍ ମନ୍ଥ, ସେଇଭଳି ଭାବରେ ଆପଣଙ୍କର ଇଏ ରହୁଛି ଆପଣଙ୍କର ବେସ୍ ପେ, ଠିକ୍ ଅଛି। ପ୍ରମୋସନ ଲେଭେଲ ବି ରହିଛି, ତ ସେସବୁ ବିଷୟରେ ଆମେ ପରେ ଡିସ୍କସନ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହଉଛି ଆପଣଙ୍କର କ'ଣ ନା ସିଲେକ୍ସନ ପ୍ରୋସେସ। ତ ସିଲେକ୍ସନ ପ୍ରୋସେସ ଆପଣଙ୍କର ଫାର୍ଷ୍ଟ ମାର୍କକୁ ନେଇକି ସିଲେକ୍ସନ କରାଯିବ, ଏଠି ଯେତିକି ଭ୍ୟାକେନ୍ସି ଅଛି ତ ତାର 4 ଗୁଣ ପିଲାଙ୍କୁ କରାଯିବ, ରିକ୍ରୁଟ କରାଯିବ, ସେମାନଙ୍କୁ ଫାର୍ଷ୍ଟ ସର୍ଟ ଲିଷ୍ଟିଂ କରାଯିବ, ଯେତିକି ଭ୍ୟାକେନ୍ସି ଅଛି ତାର 4 ଗୁଣ ପିଲାଙ୍କୁ ସର୍ଟ ଲିଷ୍ଟିଂ କରାଯିବ, ସିଲେକ୍ସନ କ୍ରାଇଟେରିଆ ରହୁଛି। ତ ଫାର୍ଷ୍ଟ ସର୍ଟ ଲିଷ୍ଟିଂ କରିସାରିଲା ପରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ରହିବ, ତାପରେ ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ, ମତଲବ ତାପରେ ଆପଣଙ୍କର ଜଏନିଂ ରହିବ। ତାପରେ ଫିଜିକାଲ ଫିଟନେସ୍ ପରେ ବି ଆପଣଙ୍କର ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହୁଛି, ତାପରେ ଭିଜୁଆଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହୁଛି, ତ ଏସବୁ ପରେ ଯାଇକି ଆପଣଙ୍କର ଟ୍ରେନିଂ ରହିବ, ତାପରେ ଆପଣଙ୍କର ଜବ୍ ରହିବ। ତ ଇଏ ହେଉଛି ଗୋଟେ ଲଙ୍ଗ ପ୍ରୋସେସ୍। ତ ଆପଣମାନଙ୍କର ଫାର୍ଷ୍ଟ ଯାହା ବି ଯଦି ଆପଣଙ୍କର ପ୍ଲସ୍ ଟୁ ସାଇନ୍ସରେ ହଉ କିମ୍ବା ଆପଣଙ୍କର ଯଦି ଯାହା ବି କ୍ୱାଲିଫିକେସନ୍ ରହିଛି ପ୍ଲସ୍ ଟୁ, ତ ଯଦି ଆପଣଙ୍କର ପ୍ଲସ୍ ଟୁରେ ଅଧିକା ମାର୍କ ରଖିଛନ୍ତି, ତ ତାହେଲେ ହିଁ ଆପଣମାନେ ଏଠି ଆପ୍ଲାଏ କରନ୍ତୁ, କାହିଁକି ନା ଏଇଟା ବହୁତ ପିଲା ହିଁ ଆପ୍ଲାଏ କରିବେ, 2500 ଭ୍ୟାକେନ୍ସିସ୍। ତ ମୁଁ ଏଠି କହିବିନି ଯେ ଆପଣମାନେ ଯଦି 40% ମାର୍କ ରଖିଛନ୍ତି ଯେ ଆପଣମାନେ ଆପ୍ଲାଏ କରନ୍ତୁ, ଯଦି 40% ମାର୍କ ଆପଣମାନେ ରଖିଛନ୍ତି ତ ଏଠି ବିଲକୁଲ ଆପ୍ଲାଏ କରନ୍ତୁ ହିଁ ନାହିଁ। ତ ମିନିମମ ଏଠି ରହିଛି 60% ଇୟର ଏବଭ୍। ତ ଆପଣମାନେ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ କଥା ଯଦି କହିବା, 1 ଅଗଷ୍ଟ 2002 ରୁ 31 ଜୁଲାଇ 2005 ଭିତରେ ଆପଣମାନେ ଜନ୍ମଗ୍ରହଣ କରିଥିବା ଦରକାର। ତ ଏଠି କଟ୍ ଅଫ୍ କେତେ ଯିବ ସେଇଟା ତ କହି ହେବନି, କାହିଁକି ନା ବହୁତ ସାରା ପିଲା ଆପ୍ଲାଏ କରିବେ। ଇଏ ଅଲ୍ ଇଣ୍ଡିଆ ଭ୍ୟାକେନ୍ସିସ୍, ଇଏ ହେଉଛି ଅଲ୍ ଇଣ୍ଡିଆ ଭ୍ୟାକେନ୍ସିସ୍। ତ ଆପଣମାନେ ଆପ୍ଲାଏ କରନ୍ତୁ, ଯଦି ଆପଣମାନଙ୍କର 60%ରୁ ଅଧିକ ଅଛି ତାହେଲେ ଏଠି ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନକୁ ନେଇକି ମାର୍କକୁ ନେଇକି ସର୍ଟ ଲିଷ୍ଟିଂ କରାଯିବ, ତାପରେ ଆପଣଙ୍କର ଯାହା ବି ପ୍ରୋସେସ୍ ରହୁଛି, ଫିଜିକାଲ ଫିଟନେସ୍ ଟେଷ୍ଟ ହଉ, ଆପଣଙ୍କର ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହଉ, ଭିଜୁଆଲ ଟେଷ୍ଟ ହଉ, ମେଡିକାଲ ଟେଷ୍ଟ ହଉ, ଏସବୁ ଆପଣଙ୍କର ରହୁଛି। ନେକ୍ସଟ ଦେଖିବେ କ'ଣ ରହିଛି, ହାଉ ଟୁ ଆପ୍ଲାଏ। ଇଏ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଉଛି କେବେଠାରୁ ନା, 29 ମାର୍ଚ୍ଚ 2022 ରୁ 5 ଏପ୍ରିଲ 2022। ତ ମତଲବ ଇଏ ଅଲରେଡି ଆପ୍ଲାଏ ହେଇଗଲାଣି ଆପଣଙ୍କର, ମାର୍ଚ୍ଚ 29, ମତଲବ ଆଗକୁ ଆପ୍ଲାଏ ହେବା ପାଇଁ ଯାଉଛି। ଆଜି ହେଲା ମାର୍ଚ୍ଚ 19, ତ ମାର୍ଚ୍ଚ 29ରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେବ। ଆପଣମାନେ www.joininindiannavy.gov.in ଏଇ ୱେବସାଇଟ୍କୁ ଯାଇକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ମାର୍ଚ୍ଚ 29ରୁ ଏପ୍ରିଲ 5 ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। www.joininindiannavy.gov.in ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆକୁ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ରହିଛି, ଆପଣମାନେ ପଢ଼ିପାରିବେ। ବାସ୍ ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା।
बाकी एजुकेशनल क्वालिफिकेशन आपण माने चाहिले इंपोर्टेंट डेट विषय चाहिले ए डेट भीतर आपण माने को अप्लाई करू एठे आउटे कथा कहे पई चाहिबी जदी आपण माने हमर प्लस बैच कोर्स जॉइन करे पई चाहू जदी अनअकैडमी तरफ तो बहुत ही भलो बैच हमर उठा स्टार्ट हे छो ट्रिपल एस एग्जाम पई मार्च 16 रे बैच स्टार्ट हे छै पई जॉइन कर परबे टीचिंग एग्जाम पई मध्ये आपण माने जॉइन कर परबे सृष्टि रहू छै हमर बैच ये रहू छै आपण कर एडवांस बैच कोर्स रहू छै ओसीएस पई मार्च 16 रे स्टार्ट हे छै दृष्टि पई मध्ये जॉइन कर परबे तो ये गुटे कॉम्बो करिंग मध्ये आपण माने सब्सक्रिप्शन नै परबे ओपीएससी प्लस टीचिंग आकु आपण माने कॉम्बो करिंग मध्ये सब्सक्रिप्शन नै परबे 12 मंथ अछि 6 मंथ अछि कुमार 45 कोड यूज करले आपण मानको 10% डिस्काउंट मध्ये मिल जइबो ठीक अछि ए कोड यूज करबे आपण मानको 10% डिस्काउंट मिल जइबो।